ଅସଲି ଚାକିରିରେ ନକଲି ଶିକ୍ଷକ, ଫେକ୍ ସାର୍ଟିଫିକେଟଧାରୀଙ୍କୁ ଘାରିଲାଣି କାର୍ଯ୍ୟାନୁଷ୍ଠାନ ଡର। ପୋଲ ଖୋଲିଯିବା ଭୟରେ ଇସ୍ତଫା ଦେଇ ଚମ୍ପଟ ଉଦ୍ୟମ, କିଛି ଛୁଟିରେ ଗଲେଣି ତ କିଛି ଚାକିରି ଛାଡ଼ିବାକୁ କରୁଛନ୍ତି ଚେଷ୍ଟା। ପୁରା ଜିଲ୍ଲାରେ ହଇଚଇ ଚାଳିଶି ନୁହେଁ, ଅଛନ୍ତି ଶତାଧିକ ନକଲି ଶିକ୍ଷକ। ପୂର୍ବର ବିଜେଡି ସରକାରରେ କିଭଳି ରାଜ୍ୟରେ ରସାତଳଗାମୀ ହୋଇଥିଲା ଶିକ୍ଷା ବ୍ୟବସ୍ଥା, ତାର ବଡ଼ ପ୍ରମାଣ ଲାଗିଛି ଅର୍ଗସ ହାତରେ। କେବଳ ବରଗଡ଼ ଜିଲ୍ଲାରୁ ବାହାରିଲେଣି ମାଳମାଳ ନକଲି ଶିକ୍ଷକ। ଏହି ତାଲିକା ଉପରେ ଟିକେ ନଜର ପକାନ୍ତୁ। ବରପାଲି ବ୍ଲକ ଧୀରପୁର ଗାଁର ରୋହିତ କୁମାର ଭୋଇ ଆନ୍ନାମଲାଇ ୟୁନିଭର୍ସିଟି ନାଁରେ ନକଲି ବିଇଡି ସାର୍ଟିଫିକେଟ୍ ଦେଇ ହାତେଇଛନ୍ତି ଚାକିରି। ଏବେ ଗୁମର ଖୋଲିଯିବା ପରେ ଅସୁସ୍ଥତା ଦର୍ଶାଇ ଛୁଟିରେ ଯାଇଛନ୍ତି, ଆଉ ଏ ହେଉଛି ତାଙ୍କ ଛୁଟି ଦରଖାସ୍ତ। ସେହିପରି ଭେଡ଼େନ ବ୍ଲକ ବରମକେଲାର ମିଲନ କୁମ୍ଭାର ବରପାଲି ବ୍ଲକର ଏକ ସ୍କୁଲରେ ଶିକ୍ଷକତା କରୁଥିବା ବେଳେ ସିଏ ମଧ୍ୟ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିବାର ଅଭିଯୋଗ ଆସିଛି। ସବୁଠୁ ବଡ଼ କଥା ହେଉଛି ଅର୍ଗସରେ ଖବର ପ୍ରସାରଣ ପରେ ମିଲନ ଚାକିରିରୁ ଇସ୍ତଫା ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ଜାଣିବାକୁ ମିଳିଛି। ହେଲେ ତାଙ୍କ ଇସ୍ତଫା ଗ୍ରହଣ କରିନଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଖୋଦ ବରପାଲି ବ୍ଲକ ଶିକ୍ଷା ଅଧିକାରୀ ମୁକୁନ୍ଦ ମହାର। ଖାଲି ବରଗଡ଼ ନୁହେଁ, ଦିନେ ଫେକ୍ ସାର୍ଟିଫିକେଟଧାରୀଙ୍କ ହବ୍ ପାଲଟିଥିବା ବଲାଙ୍ଗୀରରେ ବି ପୁଣି ଧରା ପଡ଼ିଲେଣି ନକଲି ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଲୋକପଡ଼ା ହାଇସ୍କୁଲର ଖେଳ ଶିକ୍ଷକଙ୍କ ସାର୍ଟିଫିକେଟକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ସେ ଦ୍ୱାଦଶ ସାର୍ଟିଫିକେଟ ଦାଖଲ ନ କରି ଚାକିରି କରୁଥିବାର ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ଏପଟେ ସ୍କୁଲର ପ୍ରଧାନ ଶିକ୍ଷକ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ବରଗଡ଼ରେ ନକଲି ଶିକ୍ଷକଙ୍କ ଏ ଲମ୍ବା ତାଲିକା ସାମ୍ନାକୁ ଆସିବା ପରେ ପୁରା ଜିଲ୍ଲାରେ ଏବେ ହଇଚଇ। ଜିଲ୍ଲା ଅଭିଭାବକ ସଂଘ ଏ ନେଇ ଡିଇଓଙ୍କୁ ଭେଟି ଶୀଘ୍ର ତଦନ୍ତ ପାଇଁ ଦାବି ଜଣାଇବ ବୋଲି କହିଛି। ଯଦି ତଦନ୍ତ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତେବେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏପଟେ ତଦନ୍ତ ପାଇଁ ପ୍ରତିଟି ବ୍ଲକର ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଆମେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛୁ, ଗତକାଲି ବିଇଓ ମାନଙ୍କ ସମସ୍ତଙ୍କୁ ଚିଠି ଆମେ କରିଦେଇଛୁ ଏବଂ ତଦ ଅନୁଯାୟୀ ସେମାନେ ପ୍ରଥମେ ପ୍ରାୟୋରିଟି ଆମେ ଦେବୁ ଯେ ଯେଉଁ ଯେମିତି ଆମେ ଦୁଇ ଜଣ ଶିକ୍ଷକ ପାଇଛନ୍ତି ସେ ଆନ୍ନାମଲା ୟୁନିଭର୍ସିଟି, ତ ଆମେ ଚେଷ୍ଟା କରିବୁ ଯେ ପ୍ରଥମେ ବାହାରିଆ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଆଣିକି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କାମ କରୁଛନ୍ତି ତାଙ୍କ ପ୍ରଥମେ ସେମାନେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତାପରେ ସବୁ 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 ସମସ୍ତଙ୍କୁ କରିବୁ, କିନ୍ତୁ ପ୍ରାୟୋରିଟି ତାଙ୍କୁ ଦିଆହେବ ପ୍ରଥମେ। ଏଇଟା ତ ସରକାରଙ୍କ ଦାୟିତ୍ୱ ରହୁଛି ଯେ ଡିଆଇ ସ୍ତରରେ ଏବଂ ଓଡ଼ିଶା ସରକାରଙ୍କ ଉଚ୍ଚସ୍ତରୀୟ ତଦନ୍ତ ଯେଉଁମାନେ ଅଛନ୍ତି, ମାନେ ଗୋଟେ ରିଟାୟାର୍ଡ ଜଜ୍ଙ୍କ ତତ୍ତ୍ୱାବଧାନରେ ଏଇଟା ଗୋଟେ ତଦନ୍ତ ହେବା କଥା। ଆଉ ତଦନ୍ତ ହେଲେ ଏଇଠି ଶିକ୍ଷା ବିଭାଗର ବଡ଼ ବଡ଼ ମୁଣ୍ଡ ତଥା ବିଗତ ଦିନ ସରକାରଙ୍କ ଯେଉଁ ବଡ଼ ବଡ଼ ମୁଣ୍ଡମାନେ ଥିଲେ ସେମାନଙ୍କର ଏଇଠି ସଂଶ୍ଳିଷ୍ଟତା ପୁରା ବାହାରି ହେବ, ଆଉ ଏମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା। ଚବିଶ ବର୍ଷୀୟ ପୂର୍ବ ସରକାରର କ୍ଷମତାଧାରୀ ନେତାଙ୍କ ବଳରେ ବଳିଆନ ଥିଲେ କି ଏହିସବୁ ନକଲି ଶିକ୍ଷକ? କାହା ସାହସରେ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିଲେ ସାଂଘାତିକ ଖେଳ? ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ସବୁ ସତ ପଦାକୁ ଆସିବ। ଲୋଇସିଂହାରୁ ରାଧାଶ୍ୟାମ ହାତୀ ଓ ବରଗଡ଼ରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।